ହାଏ, ନମସ୍କାର। Welcome to our YouTube channel R N education Odia. ପୂର୍ବରୁ ଆମେ ଓଡ଼ିଆ କ୍ଲାସ୍ ଆରମ୍ଭ କରିଦେଇଛେ, ଥିଓରି କ୍ଲାସ୍ ସରିଯାଇଛି ରସ ଉପରେ। ଆଜି ଆମେ ରସର କିଛିଟା ସିଲେକ୍ଟେଡ଼ ଏମ୍ସିକ୍ୟୁକୁ ପ୍ରାକ୍ଟିସ୍ କରିବା। ଚାଲନ୍ତୁ ଦେଖିବା ଫାଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି। ରସ ଏବାତ୍ର ଜୀବିତାମ୍ କେଉଁ ଗ୍ରନ୍ଥରେ କୁହାଯାଇଛି? ଅଗ୍ନିପୁରାଣ, ନାଟ୍ୟଶାସ୍ତ୍ର, ବାଲ୍ମୀକି ରାମାୟଣ ନା ମହାଭାରତ? ଦେଖନ୍ତୁ, ୟାର ସଠିକ୍ ଆନ୍ସର୍ ହେବ ଅପସନ୍ ଏ, ଅଗ୍ନିପୁରାଣରେ ରସ ଏବାତ୍ର ଜୀବିତାମ୍ ବୋଲି କୁହାଯାଇଛି। ଅଗ୍ନିପୁରାଣର ରଚୟିତା କିଏ? ଆଚାର୍ଯ୍ୟ କ୍ଷତ୍ରିୟ ହେଉଛନ୍ତି ଅଗ୍ନିପୁରାଣର ରଚୟିତା, ଯେଉଁଥିରେ କି ରସ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଯାଇଛି ଅଗ୍ନିପୁରାଣରେ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍କୁ। ଭରତଙ୍କ ନାଟ୍ୟଶାସ୍ତ୍ର ଅନୁସାରେ ରସର ସଂଖ୍ୟା କେତେ? ଆଚାର୍ଯ୍ୟ ଭରତ ମୁନିଙ୍କ ଅନୁସାରେ କେତୋଟି ରସ, କେତୋଟି ବୋଲି କୁହାଯାଇଛି? ଏହାର ସଠିକ୍ ଆନ୍ସର୍ ଦେଖିବା। 8, 9, 10, 11 ଦେଇଛି। ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଏ, 8। ଆଚାର୍ଯ୍ୟ ଭରତ ମୁନିଙ୍କ ଅନୁସାରେ ପ୍ରଥମେ 4ଟି ରସ ତିଆରି ହୋଇଥିଲା, ଯାହାକୁ ଶୃଙ୍ଗାର, ରୌଦ୍ର, ବୀର, ବିଭତ୍ସ ରସ ବୋଲି କୁହାଯାଏ। ଏହି 4ଟି ରସରୁ ହିଁ ହାସ୍ୟ, କରୁଣା, ଅଦ୍ଭୁତ ଓ ଭୟାନକ ରସ ସୃଷ୍ଟି ହେଇଛି। ଟୋଟାଲ ଭରତ ମୁନି ତାଙ୍କ ନାଟ୍ୟଶାସ୍ତ୍ରରେ 8ଟି ରସ ଅଛି ବୋଲି ବର୍ଣ୍ଣନା କରିଛନ୍ତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ବାତ୍ସଲ୍ୟ ରସକୁ ଦଶମ ରସ ରୂପେ କିଏ ସ୍ୱୀକାର କରିଛନ୍ତି? ଦେଖ, ଆଚାର୍ଯ୍ୟ ଭରତ ମୁନି କହିଲେ 8ଟି ରସ, ତାପରେ 9ଟି ରସ ଶାନ୍ତ ରସକୁ ଯୋଗ କରାଗଲା। କିଏ ଯୋଗ କଲେ? ଆଚାର୍ଯ୍ୟ ଜଗନ୍ନାଥ, ଆନନ୍ଦବର୍ଦ୍ଧନ ଏବଂ ରୁଦ୍ରଟ ଶାନ୍ତି ରସକୁ ନବମ ରସ ରୂପରେ ଯୋଗ କଲେ ଏବଂ ଏହାପରେ ବାତ୍ସଲ୍ୟ ରସକୁ ଦଶମ ରସ ରୂପରେ ସ୍ୱୀକାର କରିଛନ୍ତି। କିଏ କରିଛନ୍ତି? ରୁଦ୍ରଟ, ଆନନ୍ଦବର୍ଦ୍ଧନ ନା ଭରତ ମୁନି ନା ବିଶ୍ୱନାଥ କବିରାଜ? ସଠିକ୍ ଆନ୍ସର୍ ହେବ ବିଶ୍ୱନାଥ କବିରାଜ। ବିଶ୍ୱନାଥ କବିରାଜ ବାତ୍ସଲ୍ୟ ରସକୁ ଦଶମ ରସ ରୂପରେ ସ୍ୱୀକାର କରିଛନ୍ତି। କିନ୍ତୁ ମୁଖ୍ୟତଃ ଆମର 9ଟି ରସକୁ ସମସ୍ତେ ମାନ୍ୟତା ଦେଇଛନ୍ତି। 9ଟି ରସ ଆମର ଅଛି ବୋଲି କୁହାଯିବ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଯୋଡ଼ିଟି ଭୁଲ? କ'ଣ ଦେଇଛି ଯୋଡ଼ି? କବି କର୍ଣ୍ଣପୁର ଅଳଙ୍କାର କୌସ୍ତୁଭ, ସୌଧାଦନୀ ଅଳଙ୍କାର ଶେଖର, ଉଜ୍ଜ୍ୱଳ ନୀଳମଣି ରୂପ ଗୋସ୍ୱାମୀ, କୃଷ୍ଣଚନ୍ଦ୍ର ଶୁଳ୍କ ରସ ମୀମାଂସା। ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ 4। ଏଇ ଯୋଡ଼ିଟି ଭୁଲ ଅଛି, ବାକି 3ଟି ଯାକ ଯୋଡ଼ି ଠିକ୍ ଅଛି। ଅପସନ୍ 4 ହେବ ୟାର ରାଇଟ୍ ଆନ୍ସର୍। ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ରସୋବୈଶ କେଉଁ ଗ୍ରନ୍ଥରେ କୁହାଯାଇଛି? ଦଶ ରୂପକ, ନାଟ୍ୟଶାସ୍ତ୍ର, ଅଗ୍ନିପୁରାଣ ନା ତୈତ୍ତରୀୟ ଉପନିଷେଦ? ୟାର ସଠିକ୍ ଆନ୍ସର୍ ହେବ ଅପସନ୍ 4, ତୈତ୍ତରୀୟ ଉପନିଷେଦରେ ରସବୈଶ କୁହାଯାଇଛି। ଏଇଟା ଡବଲ୍ ହେଇଯାଇଛି କ୍ୱେଶ୍ଚିନ୍। ରସ ଏବାତ୍ର ଜୀବିତାମ୍। ଭକ୍ତି ରସକୁ ଏକାଦଶ ରସ ରୂପେ କିଏ ମାନ୍ୟତା ଦେଇଛନ୍ତି? ଦେଖ, ପ୍ରଥମେ ଭରତ ମୁନି, ଏଇଟା ଟିକେ ମନେ ରଖିବେ। ଭରତ ମୁନି 8ଟି ରସ କହିଥିଲେ। କେଉଁ କେଉଁ ରସ? ଶୃଙ୍ଗାର, ରୌଦ୍ର, ବୀର, ବିଭତ୍ସ, କରୁଣା, ଅଦ୍ଭୁତ, ଭୟାନକ, ହାସ୍ୟ। ଏଇ 8ଟିକୁ ଆଚାର୍ଯ୍ୟ ଭରତ ମୁନି କହିଥିଲେ। ତାପରେ ନବମ ରସକୁ ଯୋଗ କରାଗଲା ଶାନ୍ତି ରସ ହିସାବରେ। ଶାନ୍ତି ରସକୁ କିଏ ଯୋଗ କରିଥିଲେ? ଆଚାର୍ଯ୍ୟ ଆନନ୍ଦବର୍ଦ୍ଧନ, ରୁଦ୍ରଟ ଏବଂ ଜଗନ୍ନାଥ। ୟାପରେ ଦଶମ କୁ ଆମର ବାତ୍ସଲ୍ୟ ରସ ଯୋଗ କରାଗଲା, ଯାହାକୁ ଦଶମ ରସ ବୋଲି କୁହାଗଲା ବାତ୍ସଲ୍ୟ ରସ। ତାକୁ ବିଶ୍ୱନାଥ କବିରାଜ ଯୋଗ କରିଛନ୍ତି। 11 ରସ ବା 11ତମ ରସ ଯାହା ଭକ୍ତି ରସ ରହିଲା, ତାକୁ କିଏ ଯୋଗ କଲେ? ରୂପ ଗୋସ୍ୱାମୀ, ଜଗନ୍ନାଥ, ଭରତମୁନି ନା ଆନନ୍ଦବର୍ଦ୍ଧନ? ୟାର ସଠିକ୍ ଆନ୍ସର୍ ହେବ ଅପସନ୍ ଏ, ରୂପ ଗୋସ୍ୱାମୀ ଭକ୍ତି ରସକୁ 11ତମ ରସ ରୂପରେ ଯୋଗ କଲେ। ଦେଖିବା କେଉଁ ଯୋଡ଼ିଟି ଭୁଲ। ଏଇଠି ଆମର ଯୋଡ଼ି ଦେଇଛି, ଦେଖିବା କେଉଁ ଯୋଡ଼ିଟି ଭୁଲ। ନାଟ୍ୟଶାସ୍ତ୍ର ପଣ୍ଡିତ ବାନାମ୍ବର ଆଚାର୍ଯ୍ୟ, କାବ୍ୟ ପ୍ରକାଶ ପଣ୍ଡିତ ନାରାୟଣ ମହାପାତ୍ର, ରସ ଗଙ୍ଗାଧର ଡକ୍ଟର ଜଗନ୍ନାଥ ରଥ, ସାହିତ୍ୟ ଦର୍ପଣ ପଣ୍ଡିତ ନାରାୟଣ ମହାପାତ୍ର। ପ୍ରଥମେ ଆମେ ଜାଣିବା ଯେ ଏଇ ଯୋଡ଼ିଟି କେଉଁ ଯୋଡ଼ି ଦେଇଛି। ସମସ୍ତେ ଜାଣିପାରୁଥିବେ, ନାଟ୍ୟଶାସ୍ତ୍ର, କାବ୍ୟ ପ୍ରକାଶ ଆଉ ରସ ଗଙ୍ଗାଧର, ସାହିତ୍ୟ ଦର୍ପଣ, ଏଗୁଡ଼ିକ ହେଉଛି ରଚନା ଗୁଡ଼ିକର ନାମ ଏବଂ ପଣ୍ଡିତ ବାନାମ୍ବର ଆଚାର୍ଯ୍ୟ, ପଣ୍ଡିତ ନାରାୟଣ ଏମାନେ ହେଉଛନ୍ତି ଅନୁବାଦକ। ଅର୍ଥାତ୍ ରଚନା ଏବଂ ଅନୁବାଦକଙ୍କ ନାମ ଦେଇଛି। ପ୍ରଥମେ ଜାଣିବା କ'ଣ ନାଟ୍ୟଶାସ୍ତ୍ର। ନାଟ୍ୟଶାସ୍ତ୍ରର ରଚୟିତା ହେଉଛନ୍ତି ଭରତମୁନି, ଆଚାର୍ଯ୍ୟ ଭରତମୁନି ଏବଂ ନାଟ୍ୟଶାସ୍ତ୍ରର ଅନୁବାଦକ ପଣ୍ଡିତ ବାନାମ୍ବର ଆଚାର୍ଯ୍ୟ, ଏଇଟା ଠିକ୍ ଅଛି। ଦ୍ୱିତୀୟରେ ଆସିଲା କାବ୍ୟ ପ୍ରକାଶ। କାବ୍ୟ ପ୍ରକାଶର ରଚୟିତା ହେଉଛନ୍ତି ମନ୍ମଟ ଭଟ୍ଟ ଏବଂ ତା'ର ଅନୁବାଦକ ହେଉଛନ୍ତି ପଣ୍ଡିତ ନାରାୟଣ ମହାପାତ୍ର, ଏଇଟା ବି ଠିକ୍ ଅଛି। ତୃତୀୟରେ ଦେଖିବା ରସଗଙ୍ଗାଧର। ଏଇ ରସଗଙ୍ଗାଧର, ରସଗଙ୍ଗାଧରର ରଚୟିତା ହେଉଛନ୍ତି ଡକ୍ଟର ଜଗନ୍ନାଥ ରଥ ଏବଂ ଏହାର ଅନୁବାଦକ ହେଉଛନ୍ତି ସୂର୍ଯ୍ୟ ମହାପାତ୍ର। ତେଣୁ ଏଇଠି ଆମେ ଯେହେତୁ ରଚନା ଏବଂ ତା'ର ଅନୁବାଦକମାନଙ୍କ ନାଁ ଦେଇଛି, ତେଣୁ ଅପସନ୍ 3ଟି ହେଇଯିବ ଠିକ୍ ଆନ୍ସର୍, କାହିଁକିନା ଏଇଟା ଭୁଲ ଅଛି। ରସଗଙ୍ଗାଧରର ରଚୟିତା ହେଉଛନ୍ତି ଡକ୍ଟର ଜଗନ୍ନାଥ ରଥ, କିନ୍ତୁ ତା'ର ଅନୁବାଦକ ହେଉଛନ୍ତି ସୂର୍ଯ୍ୟ ମହାପାତ୍ର। ସେମିତି ଅପସନ୍ 4ଟା ଠିକ୍ ଅଛି। ସାହିତ୍ୟ ଦର୍ପଣର ଅନୁବାଦକ ହେଉଛନ୍ତି ପଣ୍ଡିତ ନାରାୟଣ ମହାପାତ୍ର। ତୁମ ପାଇଁ କୋଶ୍ଚିନ୍ ରହିଲା, କମେଣ୍ଟରେ ସମସ୍ତେ ଜଣେଇବ ସାହିତ୍ୟ ଦର୍ପଣର ରଚୟିତା କିଏ। ମୁଁ ବାକି ତିନିଟା, ଚାରି, ତିନିଟା ଯାକର କହିଦେଲି। ନାଟ୍ୟଶାସ୍ତ୍ରର ରଚୟିତା ହେଉଛନ୍ତି ଭରତ ମୁନି, କାବ୍ୟ ପ୍ରକାଶର ରଚୟିତା ହେଉଛନ୍ତି ମନ୍ମଟ ଭଟ୍ଟ ଏବଂ ରସଗଙ୍ଗାଧରର ରଚୟିତା ହେଉଛନ୍ତି ପଣ୍ଡିତ ଜଗନ୍ନାଥ। ସେମିତି ସାହିତ୍ୟ ଦର୍ପଣର ରଚୟିତା କିଏ କହିବ? ବାକି ଏଇ ପଣ୍ଡିତ ବାନାମ୍ବର ଆଚାର୍ଯ୍ୟ, ପଣ୍ଡିତ ନାରାୟଣ ମହାପାତ୍ର, ସୂର୍ଯ୍ୟନାରାୟଣ ମହାପାତ୍ର ଏବଂ ନାରାୟଣ ମହାପାତ୍ର, ଏମାନେ ସମସ୍ତେ ହେଉଛନ୍ତି ଅନୁବାଦକ, ଏଇ ବହି ଗୁଡ଼ିକର ବା ରଚନା ଗୁଡ଼ିକର ଅନୁବାଦକ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ବିଭାନୁଭାବ ବିଭ୍ୟାଚାର ସଂଯୋଗଦ୍ର ନିଷ୍ପତ୍ତି କିଏ କହିଛନ୍ତି? ଭରତମୁନି, ଭଟ୍ଟକଲ୍ଲୋଳ, ଶ୍ରୀଶଙ୍କୁକ ନା ରୂପ ଗୋସ୍ୱାମୀ? ପ୍ରଥମେ ବୁଝିବା ଏହାର ଅର୍ଥ କ'ଣ। ତା'ର ଅର୍ଥ ବିଭାବ, ଅନୁଭାବ ଏବଂ ବିଭାଚାରୀ ଭାବର ସଂଯୋଗରେ ରସର ନିଷ୍ପତ୍ତି ହୁଏ ବା ରସ ନିଷ୍ପନ୍ନ ହୁଏ। ଏ କଥା କିଏ କହିଛନ୍ତି? ଏ କଥା ଆମର ଭରତମୁନି କହିଛନ୍ତି ବା ଭରତମୁନିଙ୍କ ଅନୁସାରେ ରସର ତିନୋଟି ରସାଙ୍ଗ ଅଛି। ରସାଙ୍ଗ କ'ଣ କ'ଣ? ବିଭାବ, ଅନୁଭାବ ଏବଂ ବିଭାଚାରୀ ଭାବ। ଏଇ ତିନୋଟିକୁ ଭରତମୁନି ତାଙ୍କର ନାଟ୍ୟଶାସ୍ତ୍ରରେ ପ୍ରକାଶ କରିଛନ୍ତି ରସାଙ୍ଗ ହିସାବରେ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଏଇ ରସକୁ ନେଇ ବିଭିନ୍ନ ପ୍ରକାରର ବାଦ ପ୍ରତିଷ୍ଠା ହେଇଛି, ସେମାନଙ୍କ ମଧ୍ୟରୁ ଉତ୍ପତ୍ତିବାଦ ଅନ୍ୟତମ। ସେଇ ଉତ୍ପତ୍ତିବାଦର ପ୍ରବର୍ତ୍ତକ କିଏ? ଅପସନ୍ ଦେଖିଦେବା। ମହିମ ଭଟ୍ଟ, ଭଟ୍ଟଲୋଲ୍ଲଟ, ଭରତମୁନି ନା ପଣ୍ଡିତ ଜଗନ୍ନାଥ? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ 2, ଭଟ୍ଟକୋଲ୍ଲଳ, ଭଟ୍ଟ, ସରି, ଭଟ୍ଟଲୋଲ୍ଲଟ। ଭଟ୍ଟଲୋଲ୍ଲଟ ହେଉଛନ୍ତି ଉତ୍ପତ୍ତିବାଦର ପ୍ରବର୍ତ୍ତକ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଭରତ ମୁନିଙ୍କ ମତ ଅନୁସାରେ କେତୋଟି ସାତ୍ଵିକ ଭାବ ରହିଛି? 8ଟି, 9ଟି, 10ଟି ନା 12ଟି? ଏସବୁ ଥିଓରି କ୍ଲାସ୍ରେ ଆମେ ପୁରା ଡିଟେଲ୍ସରେ ପଢ଼ିଛେ। ତେଣୁ କୁହନ୍ତୁ କେତୋଟି ଅଛି? 8ଟି, 9ଟି, 10ଟି ନା 12ଟି? ସଠିକ୍ ଆନ୍ସର୍ କହିଦେଉଛି। ସଠିକ୍ ଆନ୍ସର୍ ହେଉଛି 8ଟି। ଭରତ ମୁନିଙ୍କ ମତ ଅନୁସାରେ 8ଟି ସାତ୍ଵିକ ଭାବ ରହିଛି। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଅନୁମତିବାଦ କେଉଁ ଶାସ୍ତ୍ରକୁ ଭିତ୍ତି କରି ପ୍ରତିଷ୍ଠିତ? ଦେଖିଦେବା। ମୀମାଂସା ଶାସ୍ତ୍ର, ନ୍ୟାୟଶାସ୍ତ୍ର, କେନ ଉପନିଷଦ ନା ବୃହଦାରଣ୍ୟ ଉପନିଷଦ? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ 2, ଯେଉଁଟା ଅଛି ନ୍ୟାୟଶାସ୍ତ୍ର। ଅନୁମତିବାଦର ପ୍ରବର୍ତ୍ତକ କିଏ ଯଦି ପଚାରିଲା, ତାହେଲେ ଶ୍ରୀ ଶଙ୍କୁକ ହେଉଛନ୍ତି ଅନୁମତିବାଦର ପ୍ରବର୍ତ୍ତକ ଏବଂ ତାଙ୍କର ନ୍ୟାୟଶାସ୍ତ୍ରରୁ ଏଇ ଅନୁମତିବାଦ ଭିତ୍ତି କରି ପ୍ରତିଷ୍ଠା କରିଛନ୍ତି। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଉତ୍ପତ୍ତିବାଦ ଆମେ ଜାଣିଥିଲେ, ଉତ୍ପତ୍ତିବାଦର ପ୍ରବର୍ତ୍ତକ ହେଉଛନ୍ତି ଭଟ୍ଟଲୋଲ୍ଲଟ। ସେଇ ଉତ୍ପତ୍ତିବାଦ କେଉଁ ଶାସ୍ତ୍ରରୁ? ଯେମିତି ଅନୁମତିବାଦ ଆମର ନ୍ୟାୟ ଶାସ୍ତ୍ରରୁ ଆସିଛି, ସେମିତି ଉତ୍ପତ୍ତିବାଦ କେଉଁ ଶାସ୍ତ୍ରକୁ ଭିତ୍ତି କରି ପ୍ରତିଷ୍ଠା ହେଇଛି? ମୀମାଂସା ଶାସ୍ତ୍ର, ନ୍ୟାୟଶାସ୍ତ୍ର, ମନୁସ୍ମୃତି ନା ବୃହଦାରଣ୍ୟ ଉପନିଷଦ? ୟାର ସଠିକ୍ ଆନ୍ସର୍ ହେବ ଅପସନ୍ ଏ, ମୀମାଂସା ଶାସ୍ତ୍ର। ମୀମାଂସା ଶାସ୍ତ୍ର ହେଉଛି ଉତ୍ପତ୍ତିବାଦ ପାଇଁ ଏବଂ ଅନୁମତିବାଦର ହେଉଛି ନ୍ୟାୟଶାସ୍ତ୍ର। ମନେ ରଖିବେ, ଉତ୍ପତ୍ତିବାଦର ପ୍ରବର୍ତ୍ତକ ଭଟ୍ଟଲୋଲ୍ଲଟ, ଅନୁମତିବାଦର ପ୍ରବର୍ତ୍ତକ ଶ୍ରୀ ଶଙ୍କୁକ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଭରତ ମୁନିଙ୍କ ମତ ଅନୁସାରେ କେତୋଟି ସଞ୍ଚାରୀ ଭାବ ରହିଛି? 33ଟି, 44ଟି, 12ଟି ନା 16ଟି? ଏହାର ସଠିକ୍ ଆନ୍ସର୍ ଦେଖିଦେବା। ସଠିକ୍ ଆନ୍ସର୍ ହେବ 33ଟି। ଭରତ ମୁନିଙ୍କ ମତ ଅନୁସାରେ 33ଟି ସଞ୍ଚାରୀ ଭାବ ରହିଛି। ପରବର୍ତ୍ତୀ ପ୍ରଶ୍ନ ଦେଲା, ଶୃଙ୍ଗାର ରସର ଶତ୍ରୁ ରସ କ'ଣ? ଆମେ ଜାଣିବା, ସବୁ ରସର ଶତ୍ରୁ ରସ ଅଛି ଏବଂ ମିତ୍ର ରସ ଅଛି। ଶୃଙ୍ଗାର ରସ ହେଉଛି ଆଦି ରସ ବା ସବୁ ରସମାନଙ୍କ ଠାରୁ ମୁଖ୍ୟ ରସ ହେଉଛି ଶୃଙ୍ଗାର ରସ। ଏହି ଶୃଙ୍ଗାର ରସରେ ଶତ୍ରୁ ରସ କ'ଣ? ହାସ୍ୟ, ଭୟାନକ, ବୀର ନା ବିଭତ୍ସ? ପ୍ରଥମେ ଜାଣିଦେବା ଶୃଙ୍ଗାର ରସର ମିତ୍ର ରସ କ'ଣ। ହାସ୍ୟ ରସ ହେଉଛି ଶୃଙ୍ଗାର ରସର ମିତ୍ର ରସ। ସେଇଭଳି ଶୃଙ୍ଗାର ରସର ଶତ୍ରୁ ରସ ହେଉଛି ବିଭତ୍ସ। 4 ନମ୍ବରଟା ସଠିକ୍ ଆନ୍ସର୍ ହେଇଯିବ। ବିଭତ୍ସ ରସ ହେଉଛି ଶୃଙ୍ଗାର ରସର ଶତ୍ରୁ ରସ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ରସ ଗଙ୍ଗାଧର ଅନୁସାରେ ହାସ୍ୟ ରସ ମୁଖ୍ୟତଃ କେଉଁ ଦୁଇ ଭାଗରେ ବିଭକ୍ତ? ରସ ଗଙ୍ଗାଧର ଅନୁସାରେ ହାସ୍ୟରସ ଦୁଇଟି ଭାଗରେ ବିଭକ୍ତ, ସେ ଦୁଇଟି କ'ଣ ଜାଣିବା। ଆତ୍ମସ୍ଥ ଓ ପରସ୍ଥ ନା ଆକାର ଓ ପ୍ରକାର, ଅପହାସିତ ଓ ଅତିହାସିତ ନା ହସିତ ଓ ବିହସିତ? ୟାର ସଠିକ୍ ଆନ୍ସର୍ ହେବ ଅପସନ୍ ଏ, ଆତ୍ମସ୍ଥ ଓ ପରସ୍ଥ। ଏଇ ଦୁଇଟି ହେଉଛି ରସଗଙ୍ଗାଧର ଅନୁସାରେ ହାସ୍ୟରସର ମୁଖ୍ୟ ଭାଗ। ଯେଉଁଥିରେ ବ୍ୟକ୍ତିକୁ ତିନୋଟି ଭାଗରେ ବିଭକ୍ତ କରାଯାଇଛି, ଉତ୍ତମ ବ୍ୟକ୍ତି, ମଧ୍ୟମ ବ୍ୟକ୍ତି ଏବଂ ଅଧମ ବ୍ୟକ୍ତି। ଯିବା ପରବର୍ତ୍ତୀ ପ୍ରଶ୍ନକୁ। କରୁଣ ରସକୁ ଶ୍ରେଷ୍ଠ ରସ କିଏ କହିଛନ୍ତି? କରୁଣ ରସକୁ ଶ୍ରେଷ୍ଠ ରସ ହିସାବରେ କହିଛନ୍ତି, ସେ କଥା କିଏ କହିଛନ୍ତି? ରୁଦ୍ରଟ, ଶ୍ରୀ ଶଙ୍କୁକ, ଅଭୂତି ନା ପଣ୍ଡିତ ଜଗନ୍ନାଥ? ଠିକ୍ ଆନ୍ସର୍ ହେବ ଅପସନ୍ ଥ୍ରୀ, ଅବଧୂତି। ଅବଧୂତି କ'ଣ କରିଛନ୍ତି? ସରି ସରି, ଭବଭୂତି। ଭବଭୂତି କରୁଣ ରସକୁ ଶ୍ରେଷ୍ଠ ରସ କହିଛନ୍ତି ଭବଭୂତି। ପ୍ରତ୍ୟେକ ରସର ଜଣେ ଜଣେ ଦେବତା, ପ୍ରତ୍ୟେକ ରସର ଜଣେ ଜଣେ ଦେବତା ଥାଆନ୍ତି। ଯେମିତି କରୁଣ ରସର ଦେବତା ହେଉଛନ୍ତି ଯମ, ଶୃଙ୍ଗାର ରସର ଦେବତା ହେଉଛନ୍ତି ବିଷ୍ଣୁ, ହାସ୍ୟ ରସର ଦେବତା ହେଉଛନ୍ତି ପ୍ରମଥ ବା ଶିବଗଣ, ରୌଦ୍ର ରସର ଦେବତା ହେଉଛନ୍ତି ସ୍ୱୟଂ ନିଜେ ରୁଦ୍ର, ବୀର ରସର ଦେବତା ହେଉଛନ୍ତି ଇନ୍ଦ୍ର, ଭୟ ରସର ଦେବତା ହେଉଛନ୍ତି କାଳ ବା ଭୂତ। ସେଭଳି ମୋର ଆଜି ପାଇଁ ପ୍ରଶ୍ନ ରହିଲା, ବାତ୍ସଲ୍ୟ ରସର ଦେବତା କାହାକୁ କୁହାଯାଏ? ବାତ୍ସଲ୍ୟ ରସର ଦେବତା କାହାକୁ କୁହାଯାଏ? ଏଇଭଳି ଆଜି ପାଇଁ ଏତିକି କ୍ଲାସ୍ ଅଛି। ମୁଁ ଆସନ୍ତାକାଲି ଆପଣଙ୍କ ପାଇଁ ପୁଣି କିଛି ପ୍ରଶ୍ନ ନେଇକି ଆସିବି, ଯେଉଁଥିରେ ଆମେ ରସର ବିଭିନ୍ନ ପ୍ରକାରର ବର୍ଣ୍ଣ ଅଛି, ସେ ବର୍ଣ୍ଣ ବିଷୟରେ ପଢ଼ିବା ଏବଂ ଅଲଗା କିଛି ଏମ୍ସିକ୍ୟୁ, ସିଲେକ୍ଟେଡ଼ ଏମ୍ସିକ୍ୟୁକୁ ପ୍ରାକ୍ଟିସ୍ କରିବା। ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thank you for watching.